जय जगन्नाथ फ्रेंड्स, आम चैनल मानसी क्रिएटिविटी रे आपण मानंकु स्वागत। फ्रेंड्स, शुभ सकाळ। आज आमे मेष राशि ठारु आरंभ करी मीन राशि पर्यंत समस्त राशिर राशिफल विषय रे विस्तार पूर्वक भाबे वर्णना करिबाकु जाउछु। तेबे प्रथमे आसंतु जानि नेबा आजिर तिथि नक्षत्र विषय रे। आजि हेउछि 29 अगस्त गुरुवार 2019 मसीहा, भाद्रव मास, कृष्ण पक्ष, सिंह बार दिन। एबे आसंतु जानि नेबा आजिर तिथि नक्षत्र विषय रे। आजि चतुर्दशी रात्र 7 घटिका 56 मिनिट पर्यंत, अश्लेषा नक्षत्र रात्र 8 घटिका 46 मिनिट पर्यंत, मिथुन चंद्र रात्र 8 घटिका 29 मिनिट पर्यंत। निषिद्ध खाद्य बिरी रात्र 7 घटिका 57 मिनिट परे आमिष भक्षण निषेध। घात चंद्र कर्कट ओ मकर राशिर घात चंद्र, घात 12 तुला ओ कुंभ राशिर घात 12, पुष्कर दोष, पुष्कर दोष नाही। एबे आसंतु जानि नेबा आजिर शुभ बेला विषयरे। आजि दिबा 11 घटिका 9 मिनिट रु दिबा 12 घटिका 48 मिनिट मध्ये, अपराह्न 2 घटिका 27 मिनिट रु अपराह्न 4 घटिका 6 मिनिट मध्ये, रात्र 7 घटिका 49 मिनिट रु रात्र 9 घटिका 6 मिनिट मध्ये आजिर शुभ बेला रहिबो। ଏହି ସମୟରେ ଆପଣ ଆପଣଙ୍କର ଶୁଭ କାମ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରହିଛି, ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହାସହ ଶେଷରେ କିଛି ପ୍ରତିକାର ରହିଛି ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଏବଂ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କର ବେଶ ସୁରୁଖୁରୁରେ କଟିବ, ଶରୀର ସୁସ୍ଥ ଓ ମନ ମଧ୍ୟ ପ୍ରସନ୍ନ ରହିବ, କର୍ମକ୍ଷେତ୍ର ସୁଖଦାୟକ ହେବ, କର୍ମତତ୍ପରତା ମଧ୍ୟ ପ୍ରକାଶ ପାଇବ, ଆୟ ଅପରିବର୍ତ୍ତିତ ରହିବ, ପାରିବାରିକ ଜୀବନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିବ, ମହିଳାମାନେ ବ୍ରତ ଉପବାସ କରିବେ, ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ, ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ, କବି ଓ ଲେଖକଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୁକୁଳିବେ, ଚିତ୍ତ ପ୍ରସନ୍ନ ରହିବେ, କର୍ମକ୍ଷେତ୍ରରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ, ମହିଳାମାନେ ସୁସ୍ୱାଦୁ ଖାଦ୍ୟରେ ରୁଚି ରଖିବେ, ରାଜନୀତିରେ ବ୍ୟକ୍ତିବିଶେଷ ଜନସମାଜର ବିଶେଷ ଆଦର ସମ୍ମାନ ପାଇବେ, ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତିରେ ଲାଗି ପଡ଼ିବେ, ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ, ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ବହିଯାଉଥିବା ଜଳରାଶିରେ କିଛି ସିନ୍ଦୁର ଓ ରକ୍ତବର୍ଣ୍ଣର 9 ଗୋଟି ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣି ନେବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ଓ ମନ ଭଲ ରହିବ, ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ଦାୟିତ୍ୱର ସହ ନିର୍ବାହ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ମହିଳାମାନେ ପୂଜା ଉପବାସ କରିବେ, ପାରିବାରିକ ଜୀବନ ସୁଖ ସୌହାର୍ଦ୍ଦପୂର୍ଣ୍ଣ ହେବ, ଆୟ ଆଶାନୁରୂପ ହେବ। କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆପଣ ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବେ, ଦେହ ଓ ମନ ଭଲ ରହିବ, ପୁଞ୍ଜିନିବେଶ ପାଇଁ ଦିନଟି ଅନୁକୂଳ ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖକର ହେବ, ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ, ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ପାଇବ, କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହେବ, ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ, କବି ଓ ଲେଖକଙ୍କ ପାଇଁ ଦିନଟି ସୁଖବର ଆଣିବ, ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର ସ୍ୱରୂପ
ଶିବ ଭଗବାନଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଦିନଟି ମୋଟାମୋଟି ଭାବେ ଭଲରେ କଟିବ, ସ୍ୱାସ୍ଥ୍ୟ ସଚେତନ ହେବେ, କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ, ଆୟ ମଧ୍ୟମ ଧରଣର ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ, ପାରିବାରିକ ଜୀବନ ସୁଖପ୍ରଦ ରହିବ। ଆଇନ ଅଦାଲତ କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଦୟା କ୍ଷମା ଗୁଣର ମଧ୍ୟ ଅଧିକାରୀ ହେବେ। ଶାନ୍ତ ସରଳ ବ୍ୟକ୍ତିତ୍ୱ ପାଇଁ ଜନସମାଜରେ ବିଶେଷ ଆଦୃତ ରହିବେ, ଆୟକୁ ଚାହିଁ ବ୍ୟୟ କରିବେ। ବାସସ୍ଥାନ କିମ୍ବା ଯାନବାହନ ପ୍ରାପ୍ତି ମଧ୍ୟ ହୋଇପାରେ। ରାଜନୀତିରେ ସୁଖ ସମ୍ମାନ ପ୍ରାପ୍ତ ହେବ। ସନ୍ତାନମାନଙ୍କ ଉନ୍ନତିରେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମହିଳାମାନେ ବ୍ରତ ଉପବାସ କରିବେ। କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ପ୍ରଶଂସା ପାଇବେ। ସରକାରୀ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ ଓ ନୃତ୍ୟ ଗୀତ, ଭୋଜିଭାତ ପ୍ରତି ଉତ୍ସାହ ବୃଦ୍ଧି ପାଇବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି। ବନ୍ଧୁ ମିତ୍ରମାନଙ୍କ ସାହାଯ୍ୟ ସହଯୋଗରେ ଧନ ସମ୍ପଦ ବସ୍ତ୍ର ଆଭୂଷଣ ଲାଭ କରିବେ। ପାରିବାରିକ ଜୀବନ ନିଡ଼ାମ୍ବର ରହିବ। ରାଜନୀତିରେ ମାନ ସମ୍ମାନ ଓ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ପ୍ରାୟତଃ ଭଲ ରହିବ, ମନ ଉତ୍ଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦନ କରିବେ। ଆୟ ପୂର୍ବ ଭଳି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଉପଲବ୍ଧ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କବି ଓ ଲେଖକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ଗୃହକୁ ଅତିଥି ଆଗମନ ହୋଇପାରେ। ପଡ଼ୋଶୀଙ୍କ ସହ ପୂର୍ବ ସମ୍ପର୍କ ମଧ୍ୟ ବଜାୟ ରହିବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ହଠାତ୍ ସନ୍ତାନ ସମ୍ପତ୍ତିଙ୍କ ସକାରାତ୍ମକ ପରିବର୍ତ୍ତନକୁ ନେଇ ଖୁସି ଜାହିର କରିବେ। ଦେବଦର୍ଶନ ପାଇଁ ମନ ବଳିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜ୍ଞାଧୀନ ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଠାରେ ଶାରୀରିକ ଅସୁସ୍ଥତା ଦେଖାଦେବ, ମନ ବିଷର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ବିଳମ୍ବରେ ସମ୍ପର୍ଣ୍ଣ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ନବବିବାହିତ ମହିଳାମାନେ ଶାଶୁ ନଣଦଙ୍କ ଦ୍ୱାରା ଅପମାନିତ ହେବେ। କୌଣସି ଜିନିଷ ହଜି ଭାଙ୍ଗି କିମ୍ବା ଚୋରି ହୋଇଯାଇପାରେ। କୌଣସି ଖବର ପାଇ ମାନସିକ ଅସ୍ଥିରତା ବଢ଼ିବ। କଳହରେ ଜଡ଼ିତ ରହିବେ। ଅଯଥା ଅପବାଦ ମଧ୍ୟ ମୁଣ୍ଡାଇବେ। ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ନିନ୍ଦିତ ହେବେ। ଖାଦ୍ୟପେୟ ପ୍ରତି ମଧ୍ୟ ଅବହେଳା କରିବେ। ଖର୍ଚ୍ଚାନ୍ତ ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେବ।
ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ କମ୍ ପରିମାଣର ହେବ। ପ୍ରତିକାର ସ୍ୱରୂପ ଦିନଟିରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ରକ୍ତଚନ୍ଦନର ଟୋପାକୁ କପାଳରେ ଧାରଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଷାଦ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ମତଭେଦ ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଛାତିରେ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ ଭଳି ସମସ୍ୟାକୁ ନେଇ ଚିନ୍ତିତ ରହିବେ, ତେଣୁ ଡାକ୍ତରଙ୍କ ପରାମର୍ଶ ଲୋଡ଼ି ପାରନ୍ତି। କୌଣସି ବି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କ ମନ ବଳିବ ନାହିଁ। ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ ହେବ। ଧାର କରଜ ମଧ୍ୟ କରିପାରନ୍ତି। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ କରିନପାରି ପଶ୍ଚାତାପ କରିବେ। ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର ସ୍ୱରୂପ ବେଲବୃକ୍ଷକୁ ପୂଜା କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଯଥା ସମୟରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆତ୍ମସନ୍ତୋଷ ଲଭିବେ। ଆର୍ଥିକ ସ୍ଥିତି ସ୍ୱଜ୍ଜଳ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ପରିଲିଖିତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ମନ ମଧ୍ୟ ପ୍ରସନ୍ନ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ପାରିବାରିକ ଜୀବନ ନିଡ଼ାମ୍ବର ରହିବ। କର୍ମଚଞ୍ଚଳ ମଧ୍ୟ ରହିବେ। ଗୃହକୁ ଅତିଥି ଆଗମନ ହେବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ସାଂସାରିକ ଜୀବନରେ ମଧ୍ୟ ମଧୁରତା ଆସିବ। ହଠାତ୍ ସନ୍ତାନ ସମ୍ପତ୍ତିକ ସକାରାତ୍ମକ ପରିବର୍ତ୍ତନ ଦେଖି ଖୁସି ଜାହିର କରିବେ। ରାଜନୀତିରେ ମଧ୍ୟ ପ୍ରଶଂସାର ପାତ୍ର ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଆଶାନୁରୂପ ଫଳ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଶରୀର ସୁସ୍ଥ ଓ ମନ ମଧ୍ୟ ପ୍ରସନ୍ନ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଦେଖାଦେବ। ଅପରାହ୍ନରେ ଭୋଜି ଭାତର ମୌଜ ନେବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ସତ୍ତ୍ୱେ ସହକର୍ମୀଙ୍କ ସହ ଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ଦାନ ଧର୍ମ ପ୍ରତି ମଧ୍ୟ ଆଗ୍ରହୀ ରହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଶାନୁରୂପ ପ୍ରଦର୍ଶନ କରିବେ। ମହିଳାମାନେ ରାଜନୀତିରେ ବିଶେଷ ପାରଦର୍ଶିତା ଦେଖେଇବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ନିଶ୍ଚିନ୍ତ ରୂପେ ପାଇବେ। ପ୍ରତିକାର ସ୍ୱରୂପ କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହିଛି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦବିବାଦ ଉପୁଜିବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦବିବାଦ ଉପୁଜିବ। ମହିଳାମାନେ ବ୍ରତ ପାଳନ କରିବେ। କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ନିଜେ ଆଜି ଅସୁବିଧାରେ ପଡ଼ିବେ। ସାଙ୍ଗସାଥୀଙ୍କ ଦ୍ୱାରା ମଧ୍ୟ ପ୍ରତାରିତ ହେବେ। ଦିନଟିରେ ଆପଣ କିଛିଟା ବିରୋଧର ସାମ୍ନା କରିବେ। କାର୍ଯ୍ୟ ସମ୍ପାଦନରେ ମଧ୍ୟ ବିଳମ୍ବ ହେବ। ବ୍ୟୟ ଅଧିକ ରହିବ। ରାଜନୀତିରେ ନିନ୍ଦା ଅପବାଦ ପାଇବେ। ଦୂରଯାତ୍ରା ଖର୍ଚ୍ଚ ବହୁଳ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନରୁ ବଞ୍ଚିତ ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ କ୍ଷୀର ଗଙ୍ଗାଜଳ ଓ ମିଶ୍ରିକୁ ଶିବ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦେହ ସାମାନ୍ୟ ଅସୁସ୍ଥ ରହିବ। କୌଣସି ସମସ୍ୟାକୁ ନେଇ ମନ ବିଚଳିତ ରହିବ। ଆୟ ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ନିଜ ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ମନ ମଧ୍ୟ ଭାରାକ୍ରାନ୍ତ ରହିବ। ଅଳସୁଆ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ବିଳମ୍ବରେ ସମ୍ପନ୍ନ କରିବେ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଦିନଟିରେ ଆପଣ ଅକ୍ଳାନ୍ତ ପରିଶ୍ରମର ସାମ୍ନା କରିବେ। ପରିଶ୍ରମ ଅନୁଯାୟୀ ମଧ୍ୟ ଫଳ ପାଇବାରେ ବିଫଳ ହେବେ। ଆୟ ପୂର୍ବ ତୁଳନାରେ କମିଯିବ। କ୍ରୋଧିତ ସ୍ୱଭାବର ମଧ୍ୟ ହେବେ। ଅଯଥା ଯୁକ୍ତିତର୍କରେ ସାମିଲ ହୋଇ ପରେ ପଶ୍ଚାତାପ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବାରେ ବିଳମ୍ବ କରିବେ। ବ୍ୟବସାୟରେ ମଧ୍ୟ କାରବାର ମାନ୍ଦା ହେବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ସହଜ ସରଳ ଓ ଆରାମଦାୟକ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। ମହିଳାମାନେ ଗୃହ ନିପୁଣା ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପରାମର୍ଶ ତଥା ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ମନୋବଳ ମଧ୍ୟ ଦୃଢ଼ ରହିବ। ନୂତନ ଦାୟିତ୍ୱ ବହନ କରିବେ। ଆୟ ପୂର୍ବ ଭଳି ରହିବ। ରାଜନୀତିରେ ମଧ୍ୟ ଲୋକ ସମ୍ପର୍କ ବୃଦ୍ଧି ପାଇବ। ପରିବହନ ଓ ବାଣିଜ୍ୟରେ ଆପଣ ଆଶା ଅନୁଯାୟୀ ଫଳ ପାଇବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହେବ। ପାରିବାରିକ ଜଞ୍ଜାଳରୁ ମଧ୍ୟ ମୁକ୍ତି ମିଳିବ। ନିର୍ଭୀକ ଓ ସାହସୀ ହେବେ। କୋମଳ କଥା କହି ପରକୁ ଆପଣାର କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ଉତ୍ତମ ଭୋଜନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
तो फ्रेंड्स ए थिला आजीर 12 गोटी राशि मानंकर संपूर्ण राशिफल विषय रे। जदि भिडियोटी पसंद आसी थाए लाइक्स कमेंट शेयर निश्चय करंतु। एहा सह आम चैनल को सब्सक्राइब करंतु ओ पाखरे थिबा बेल आइकन को मध्य क्लिक करी दियंतु। आपणको दिन शुभ।